ମଧୁବନ ଜଙ୍ଗଲରେ ଗୋଟିଏ କାଉ ପରିବାର ରହୁଥିଲେ। କାଳୁ କାଉ ଆଉ ତା ସ୍ତ୍ରୀ ଗୋରି କାଉ ସେମାନେ ସବୁବେଳେ କଳି ଝଗଡ଼ା ଲାଗୁଥିଲେ। କାହିଁକି ନା ଗୋରି କାଉ ଗୋଟେ ଝିଅଟିକୁ ଜନ୍ମ ଦେଇଥିଲା, ତ ସେଥିପାଇଁ କାଳୁ କାଉ ସବୁବେଳେ ଗୋରି ଉପରେ ଅଶାନ୍ତି ଥିଲା। କାଳୁ କାଉ ଥିଲା ଅଳସୁଆ, ସେ କିଛି କାମ ନ କରି ସବୁବେଳେ ଘରେ ରହେ ଆଉ ଗୋରି ତା ପାଇଁ ଖାଇବା ନେଇକି ଆସେ। ହେ ଶୁଣ ଗୋରି, ମୁଁ କହିଦଉଛି, ମୁଁ ତୋତେ ବାହା ହେଇଥିଲି, ତୁ ଗୋଟେ ପୁଅ ଜନ୍ମ କରିବୁ, ହେଲେ ତୁ ତ ଗୋଟେ ଝିଅକୁ ଜନ୍ମ ଦେଇଛୁ। ମୁଁ ତୋତେ ଏଥର ଛାଡ଼ପତ୍ର ଦେଇ ଆଉ ଗୋଟେ ବାହାବି, ମୁଁ ତୋ ସହିତ ରହିପାରିବିନି, ତୁ ଗୋଟେ ଝିଅଟେ ଜନ୍ମ କରିଛୁ ହେଲା। ହେଉ ନ ବାହା, ତୁମକୁ କିଏ କଣ ମନା କରିଛି? ତୁମ ଭଳି ଅଳସୁଆକୁ କିଏ କାହିଁକି ବାହା ହେବ? ମୁଁ ଦେଖିବି ତମକୁ କିଏ ବାହା ହେଉଛି। ତୁମେ ବାହା ହେଲେ ବି ମୋର କିଛି କହିବାର ନାହିଁ, ତୁମ ଭଳି ଅଳସୁଆ ପାଖରେ ମୁଁ ବି ରହିବାକୁ ଚାହୁଁନି, ମୁଁ ମୋ ଝିଅକୁ ନେଇ ବେଶ ଖୁସିରେ ରହିବି। ଏହା କହି ଗୋରି ସେଠାରୁ ପଳାଇ ଯାଏ ଖାଦ୍ୟ ଆଣିବା ପାଇଁ। ବାବା ବାବା, ମତେ ବହୁତ ଭୋକ ଲାଗିଲାଣି, ମାମା ବି ଘରେ ନାହାନ୍ତି, ମତେ କିଛି ଖାଇବାକୁ ଦିଅ। ମୁଁ ତୋତେ କିଛି ବି ଖାଇବାକୁ ଦେବିନି, ହଁ ତୁ ମତେ କେବେ ବି ବାପା ଡାକିବୁନି, ମୁଁ ତୋର ବାପା ଫାପା କିଛି ନୁହେଁ ହେଲା। ତୁ ହେଉଛୁ ଗୋଟେ ଅଲକ୍ଷଣୀ, ତୁ ଯଦି ଗୋଟେ ପୁଅ ହେଇଥାନ୍ତୁ ତାହେଲେ ତୁ ମତେ ପୋଷିଥାନ୍ତୁ, ମୋ ପାଇଁ ଦାନା ଆଣିଥାନ୍ତୁ ହେଲା। ବାବା, ମୁଁ ଝିଅଟି ହେଇ ଜନ୍ମ ହେଇଛି ବୋଲି ଏଥିରେ ମୋର ଦୋଷ କଣ? ତୁମେ ମୋ ଉପରେ ସବୁବେଳେ ରାଗୁଛ କଣ ପାଇଁ? ଏହା କହି ଝିଅଟି ସେଠାରୁ କାନ୍ଦିକି ପଳାଇଗଲା। ଏପଟେ ଗୋରି କାଉ ଯିବା ସମୟରେ ବାଟରେ ଦେଖା ହୁଏ ତାର ଟିକି ଚଢେଇ ସହିତ। କଣ ହେଇଛି କି ଗୋରି ଭଉଣୀ, ତୁମର ମନ କଣ ଏତେ ଦୁଃଖ ଆଉ ମୁହଁ ଶୁଖୀ ଯାଇଛି, ଏତେ ଉଦାସ ଥିଲା ଭଳିଆ ଜଣା ପଡୁଛ, ମତେ କହୁନ, ମୁଁ ଯଦି କିଛି ସାହାଯ୍ୟ କରିପାରିବି। କଣ କହିବି ଲୋ, ଟିକି ଚଢେଇ, ଘରେ ଆମର ସବୁବେଳେ କଳି ଝଗଡ଼ା ଲାଗୁଛି, କାଳୁ ମତେ ଭଲ ପାଉନାହାନ୍ତି ଆଉ ମୋ ଉପରେ ସବୁବେଳେ ଅଶାନ୍ତି ହେଉଛନ୍ତି, ମତେ ଆଉ ମୋ ଝିଅକୁ ସବୁବେଳେ ଗାଳି ଗୁଲଜ କରୁଛନ୍ତି, କହୁଛନ୍ତି କଣ ନା ମତେ ଛାଡି ଦେଇ ସେ ଆଉ ଗୋଟିଏ ବାହା ହେବେ, କଣ କରିବି କିଛି ବୁଝିପାରୁନି। ହେଲେ କଣ ପାଇଁ କାଳୁ ଭାଇ ତୁମ ଉପରେ ଅଶାନ୍ତି ହେଉଛନ୍ତି ଆଉ ତୁମ ମା ଝିଅ ଉପରେ ସବୁବେଳେ ରାଗୁଛନ୍ତି କହିଲ? କାହିଁକି ନା ମୁଁ ଗୋଟିଏ ଝିଅକୁ ଜନ୍ମ ଦେଇଛି, ତ ସେଇଥିପାଇଁ କାଳୁ ମୋ ଉପରେ ସବୁବେଳେ ଅଶାନ୍ତି ହେଉଛନ୍ତି, ଝିଅ ଜନ୍ମ ହେଲା ଏଥିରେ ମୋର କଣ ଦୋଷ କହିଲୁ ଟିକି ଚଢେଇ? ଏମିତି ଗୋରି କାଉ ଆଉ ଟିକି ଚଢ଼ାଇ କଥା ହେବା ସମୟରେ ଯାଇ କାଳୁ କାଉ ସେଠାରେ ପହଞ୍ଚିଲା ଆଉ କହିଲା, କଣ ହେଲା କହିଲି? ତୁ ହେଉଛୁ ଗୋଟିଏ ଅଲକ୍ଷଣୀ ଆଉ ତୋ ଝିଅ ବି, ଶୁଣ ଗୋରି, ମୁଁ ଆଉ ଗୋଟିଏ ବାହା ହେବି ହେଲା। ବାହା ହେଉନ, କାହାକୁ ସବୁବେଳେ ଖାଲି ଡରାଉଛ ବାହା ହେବି ବାହା ହେବି, ମୁଁ ତ ଚାହୁଁଛି ତୁମେ ବାହା ହୁଅ, ତମ ଭଳିଆ ବୁଢ଼ିଆକୁ କିଏ ସେ ବାହା ହେବ ମୁଁ ଦେଖିବି। ଏ କଣ କହୁଛ କାଳୁ ଭାଇ, ପୁଅ କଣ ଝିଅ କଣ, ସେ ତ ହେଉଛନ୍ତି ଆମ ପିଲା, ଆମର କର୍ତ୍ତବ୍ୟ ଆମେ ତାକୁ ଭଲ ସଂସ୍କାର ଶିଖାଇ ବଡ଼ କରିବା। ତୁ ଚୁପ କର ଛୋଟ ଚଢେଇ, ତୋର କେମିତି ସାହସ ହେଲା ତୁ ମୋ ମୁହଁ ଉପରେ ଜବାବ ଦେଉଛୁ, ଏଟା ଆମ ସ୍ୱାମୀ ସ୍ତ୍ରୀଙ୍କ ମାମଲା, ତୁ ଏଥିରେ ମୁଣ୍ଡ ପୁରାନା। ତୁ କିଛି ବି କହନି ଟିକି, ସେ ତତେ ଇଆଡୁ ସିଆଡୁ କରି କେତେ କଥା ଶୁଣାଇ ଦେଲେ, ୟାଙ୍କୁ ଯିଏ ଭଲ କଥା କହିବ ସେ ହିଁ ଖରାପ, ତେଣୁ କରି ତୁ ଏଠୁ ପଳେଇ ଯା, ଯାହା ମୋ ଭାଗ୍ୟରେ ଥିବ ସେଇଆ ହିଁ ହେବ। ହଁ ହଁ, ତୁ କେତେ ଭଲ ମୁଁ ଜାଣିଛି, ଚୁପ କର ଅଲକ୍ଷଣୀ, ଗୋଟେ ଝିଅ ଜନ୍ମ କରି ପୁଣି ଏତେ ଗର୍ବରେ କଥା କହୁଛୁ। ଏହା କହି କାଳୁ ସେଠାରୁ ପଳାଇ ଯାଏ ଆଉ ଗୋରି କାଉ ତା ପିଲା ପାଇଁ ଦାନା ନେଇ ଘରକୁ ଯାଏ। ତାର ଝିଅ ତା ମାଆକୁ ସବୁ କଥା କହେ, ତୁମ
ମନ ଦୁଃଖ କର ନା ମୋ ଧନ, ମୁଁ ତୋର କିଛି ହେବାକୁ ଦେବିନି, ମୁଁ ତୋ ପାଇଁ ଭଲ ଭଲ ଦାନା ଆଣି ଖାଇବାକୁ ଦେବି, ତୁ ଆଉ ମନ ଦୁଃଖ କରି କାନ୍ଦେ ନା। ତାପରେ କାଳୁ କାଉ ଯାଇ ଗୋଟିଏ ସେଓ ଗଛରେ ବସିଥାଏ। ସେଠି ଗୋଟିଏ ସେଓ ପାଚିଥିଲା। ତାକୁ କାଳୁ କାଉ ଦେଖି ଲୋଭ ହେଲା। ସେ ସେଓକୁ ଖାଉଥିବା ସମୟରେ ଆଉ ଗୋଟିଏ ସୁନ୍ଦରୀ କାଉ ଆସିଲା, ଆଉ ସେଇ ସେଓକୁ ଦେଖି କହିଲା, କେତେ ନାଲି ସେଓ ହୋଇଛି, ଏହାକୁ ଖାଇବାକୁ ମୋର ଭାରି ଲୋଭ ହେଉଛି। ତୁମେ ସେଓ ଖାଇବ କି? ସୁନ୍ଦରୀ କହିଲା, ହଁ ମୁଁ ସେଇ ସେଓକୁ ଖାଇବି। କାଳୁ କହିଲା, ଠିକ ଅଛି, ନିଅ ଏ ସେଓକୁ ଖାଅ। ତାପରେ ସୁନ୍ଦରୀ ସେ ସେଓକୁ ଖାଇଦେଲା ଆଉ କହିଲା, ତୁମେ କେତେ ସୁନ୍ଦର ଆଉ ଭଲ। ହଁ ହଁ ମୁଁ ତ ବହୁତ ସୁନ୍ଦର, ହେଲେ ତୁମେ ବି ବହୁତ ସୁନ୍ଦରୀ। ଠିକ ଅଛି, କାଲି ତମେ ଏଇଠାକୁ ଆସିବ, ମୁଁ ତୁମ ପାଇଁ ଆହୁରି ମିଠା ମିଠା ଫଳ ଆଣିବି। ଠିକ ଅଛି, କାଲି ମୁଁ ନିଶ୍ଚୟ ଆସିବି ମିଠା ଫଳ ଖାଇବାକୁ। ତା ପର ଦିନ ସକାଳୁ କାଳୁ କାଉ ପୁଣି ଆସିଲା ସୁନ୍ଦରୀ ସହ ଦେଖା କରିବାକୁ। କାଳୁ କାଉ ସୁନ୍ଦରୀ ପାଇଁ ଗୋଟେ ମିଠା ପିଜୁଳି ନେଇକି ଯାଇଥିଲା, ଆଉ ସୁନ୍ଦରୀ ସେ ମିଠା ପିଜୁଳିକି ଦେଖି ବହୁତ ଖୁସି ହୋଇଗଲା। ସୁନ୍ଦରୀ ସେ ପିଜୁଳିକି ଖାଇଲା, ଆଉ ପିଜୁଳିଟି ସୁନ୍ଦରୀକୁ ବହୁତ ଟେଷ୍ଟି ଲାଗିଲା। ସୁନ୍ଦରୀ ଫଳ ଖାଇସାରିଲା ପରେ କାଳୁ କାଉକୁ ଧନ୍ୟବାଦ ଜଣାଇଲା। ଏ ସୁନ୍ଦରୀ, ତମକୁ ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, ମୁଁ ତୁମକୁ ଭଲ ପାଉଛି ଆଉ ତୁମକୁ ବାହା ହେବି ବୋଲି ଭାବୁଛି, ତୁମର ମତ କ'ଣ ମତେ କୁହ। ତାପରେ ସୁନ୍ଦରୀ କହିଲା, ମୁଁ ବି ତୁମକୁ ବହୁତ ଭଲ ପାଉଛି ଆଉ ତୁମକୁ ବାହା ହେବା ପାଇଁ ଚାହୁଁଛି। ତାପରେ କାଳୁ କାଉ ସୁନ୍ଦରୀକି ବାହା ହୋଇ ତା ଘରକୁ ନେଇ ଆସିଲା। ସେହି ସମୟରେ ଗୋରି କାଉ ଆସି କାଳୁକୁ ପଚାରିଲା, କାଳୁ ଏ କାଳୁ ଇଏ କିଏ, ଆକୁ କାହାକୁ ଆମ ଘରକୁ ନେଇକି ଆସିଛ, ଚୁପ୍ କ'ଣ ପାଇଁ ରହିଲ, କହୁନ ଇଏ କିଏ। ଇଏ ହେଲା ମୋର ଦ୍ୱିତୀୟ ସ୍ତ୍ରୀ, ଆକୁ ମୁଁ ମନ୍ଦିରରେ ବାହା ହୋଇକି ଆଣିଛି। ହଁ ଆଜିଠାରୁ ମୁଁ ଆ ପାଖରେ ରହିବି, ମୁଁ ତୋ ପାଖରେ ଆଉ ରହିବିନି। ଯାହା ହେଉ, କାଲିଠୁ ଏବେ ମୋ ସହ ଯିବେ ଦାନା ଆଣିବା ପାଇଁ, କାହିଁକି ନା ତୁମେ ତ ହେଉଛ ଗୋଟେ ଅଳସୁଆ, ମୁଁ ତ ଆଉ ତୁମ ପାଇଁ ଦାନା ଆଣିବିନି, କାହିଁକି ତୁମେ ତ ଦ୍ୱିତୀୟ ବିବାହ କରିଛ। ଦେଖ କାଳୁ, ତୁମେ ଆଗରୁ ବାହା ହେଇଛ ବୋଲି ମୋତେ ତ କାହିଁ କହିନ, ମୁଁ ବାଧ୍ୟରେ ପଡି ତାକୁ ବାହା ହେଇଥିଲି, ଦେଖୁନ ସେ କେତେ ଅସୁନ୍ଦରୀ ହେଇଛି, ମୁଁ କେବଳ ତୁମକୁ ଭଲ ପାଏ। ହଉ ଠିକ ଅଛି, ତୁମେ ବି ଯାଇ ମୋ ପାଇଁ କିଛି ଖାଇବା ନେଇ ଆସ, କାହିଁକି ନା ସକାଳୁ ଖାଲି ମୁଁ ଗୋଟେ ପିଜୁଳି ଖାଇଛି। ତାପରେ କାଳୁ କାଉ ଗଲା କିଛି ଦାନା ଆଣିବା ପାଇଁ। ଏମିତି କିଛି ଦିନ ବିତିଗଲା। କାଳୁ କାଉ ଘର ବାହାରେ ବସିଥାଏ। ଏହି ସମୟରେ ସୁନ୍ଦରୀ ଆସି କାଳୁ କାଉକୁ କହିଲା, ମୋତେ ଭାରି ଭୋକ ଲାଗିଲାଣି, ତୁମେ ଯାଅ ମୋ ପାଇଁ କିଛି ଖାଇବା ଆଣିବ। ନା ମୁଁ ଆଉ ଖାଦ୍ୟ ପାଇଁ ଯିବି ନାହିଁ, ଆମର ବାହାଘରକୁ ବହୁତ ଦିନ ହେଇଗଲାଣି, ତୁମେ ଏବେ ଯାଅ କିଛି ଦାନା ଆଣିବ ତୁମ ପାଇଁ ଆଉ ମୋ ପାଇଁ। ମୁଁ ଯିବିନି, ତୁମେ ମୋତେ ବାହା ହେଇଛ ମାନେ ତୁମେ ମୋତେ ଖାଇବାକୁ ଦେବ। ତାପରେ କାଳୁ ରାଗି ଯାଇ ସୁନ୍ଦରୀକି ମାରିଲା, ଆଉ ସୁନ୍ଦରୀ ତାପରେ ସୁନ୍ଦରୀ ରାଗିକି ତା ଭାଇ ପାଖକୁ ପଳାଇଗଲା। ତାପରେ ସୁନ୍ଦରୀର ଭାଇ ଆସି କାଳୁ କାଉକୁ ବହୁତ ପିଟିଲେ, ପିଟି ପିଟି ତାକୁ ଦରମଲା କରି ପକାଇଦେଲେ। ଏବେ କାଳୁ କାଉ ଦ୍ୱିତୀୟ ବାହା ହେବାର ମଜା ପାଇଲା।